ଆମର କାଠାବାଞ୍ଜି ପ୍ରାର୍ଥୀ ତାଙ୍କର ନମିନେସନ ଫାଇଲ କରିଥିଲେ, ତାରପରେ ଆମର ବିଜୟ ସଂକଳ୍ପ ସମାବେଶ ହେଉଥିଲା, ଏବେ ସରିଛି। ଆଉ ଆଗାମୀ ଦିନରେ ଆମର ନ୍ୟାଚୁରାଲି ଇଲେକ୍ସନ ପ୍ରୋସେସ ଆଜିରୁ ଆମର ଶ୍ରୀଗଣେଶ ହେଇଛି। ଆଉ ମିମିତା ମେହର ହତ୍ୟାକାଣ୍ଡକୁ ନେଇକରି ଆମକୁ ଜବାବ ଦରକାର। ତୋରେକେଲାର ଝିଅ ଥିଲା ମିମିତା ମେହର, ଆମର କାଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଝିଅ। ଆଉ ରାଜ୍ୟ ସରକାର ଆଜି ତକ କିଛି ପନିଶମେଣ୍ଟ କାହାକେ ନେଇ ଦେଲା, ଏଇଟା ଆମକୁ ଜବାବ ଦରକାର। 25 ବରଷରୁ ଯେନ୍ଟା ପଶ୍ଚିମ ଓଡ଼ିଶାର ନିଗ୍ଲେକ୍ଟ ହେଇଛି, ଆମକୁ ଜବାବ ଦରକାର। ବଲାଙ୍ଗୀର ଜିଲ୍ଲାକୁ ନିଗ୍ଲେକ୍ଟ ହେଇଛି, କାଟାବାଞ୍ଜି ଅଞ୍ଚଳର ନିଗ୍ଲେକ୍ଟ, ଲୋକମାନଙ୍କର ଡିମାଣ୍ଡ କେତେ ବରଷରୁ, ସେ ଖାଲି ଲେଫ୍ଟ ଫ୍ଲାଙ୍କର ଏକ୍ସଟେନସନ୍ ଚାଷୀମାନଙ୍କର ସୁବିଧା ପାଇଁ ରହିଛି, କିଛି କାମ ନାଇଁ ହେଇଛି। ତ ନ୍ୟାଚୁରାଲି ଏ ସବୁ ଜିନିଷକୁ ଆମେ ରେଜ୍ କରମୁ ଆମର କ୍ୟାମ୍ପେନ୍ରେ। ଦାଦନ ସମସ୍ୟା 1 ଲକ୍ଷ ଉପରେ ଲୋକ ପ୍ରତି ବରଷ ଦାଦନ ଖଟବାର ପାଇଁ ଯାଉଛନ୍, ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ର। କେନ୍ଦ୍ର ସରକାର ଏଇ 5 ବରଷ 2019-24 ପିରିୟଡ଼ରେ 2ଟା ଇଣ୍ଡଷ୍ଟ୍ରି ଦେଇଛନ୍, ଗୋଟେ ଏଇ ବଟଲିଂ ପ୍ଲାଣ୍ଟ BPCL ର, ଆଉ ଗୋଟେ ୱାଗନ୍ ରିପେୟରିଂ ୱର୍କସପ୍। ଏଇଟା ଦାଦନ ସମସ୍ୟାକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ଦେଇଛି, ପରନ୍ତୁ ରାଜ୍ୟ ସରକାରରୁ କାଣା ଦିଆଗଲା କଟାବାଞ୍ଜିର ଦାଦନ ସମସ୍ୟାକୁ ଠିକ୍ କରିବାର ପାଇଁ? ପୁରା ଓଡ଼ିଶାରେ ହାଇଏଷ୍ଟ ଦାଦନ ଇ ପପୁଲେସନ୍ ଅଛି ବଙ୍ଗମୁଣ୍ଡା, ମୁରିବାହାଲ, ତୋରେକେଲାରୁ। ଆମର ଆଦିବାସୀ ଭାଇ ଭଉଣୀମାନେ ସେନେ ରହୁଛନ୍, ତାଙ୍କୁ ରୋଜଗାର ଦେବାର ପାଇଁ କିଛି ପଦକ୍ଷେପ ନେଇଛି ରାଜ୍ୟ ସରକାର? ଆମେ ତ ପ୍ରଶ୍ନ କରମୁ। ତ ଏଇ ପ୍ରକାର ଆମେ କ୍ୱେଶ୍ଚନ୍ସ ରେଜ୍ କରିଛୁ, ଆମେ ଜିତୁଛୁ, ଲୋକମାନଙ୍କର ସପୋର୍ଟ ଅଛି ଲକ୍ଷେ ବାବୁକୁ, ଏଇଟା କ୍ୱାଇଟ୍ କ୍ଲିଅର ଅଛି। ଏତେ ଜନ ସମୁଦ୍ର ଆଜି ଆପଣମାନେ ନିଜେ ଦେଖିଛନ୍, ମୁଇଁ ଭାବୁଛି ଆମର କ୍ୟାଣ୍ଡିଡେଟ୍ ବି ଉଚିତ କ୍ୟାଣ୍ଡିଡେଟ୍। କଣ୍ଟାବାଞ୍ଜି ବିଧାନସଭା ବାସୀ ଜନ ସମର୍ଥନରେ ଆମେ ଆମର ନାମାଙ୍କନ ପତ୍ର ଦାଖଲ କଲୁ, ଏବଂ ଆଜି ଆମର ଗୋଟେ ଛୋଟ ସମସ୍ତଙ୍କର ସମାବେଶ ଥିଲା। ଆଉ ଏ ସମାବେଶରେ ବହୁତ ହୃଦୟର ସହିତ ଆମେ କାହାକୁ ଗାଡ଼ି ନେଇ ଦେଇ, କାହାକୁ ଡାକି ନେଇ, ନିଜସ୍ୱ ଇଚ୍ଛାରେ ଇଏ ଜନସମାବେଶ ଆସିକରି ଆଜି ଏତେ ସମର୍ଥନ ଦେଉଛନ୍, ଏଥିରୁ ଆମେ ଗର୍ବିତ। ଆଜି ମୁଇଁ ଧନ୍ୟ ହେଇଗଲି, ଜାଣିଲି ଯେ ଇଏ ଆସନ୍ତା May 20 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଲକ୍ଷ ଲକ୍ଷ ଭୋଟରୁ ଇନ ହାରିକରି ଯିବେ। ସେ କହୁଛନ୍ ନା କି ଲକ୍ଷେ ଭୋଟରେ ଆମେ ମୁଖ୍ୟମନ୍ତ୍ରୀକୁ ଜିତାମୁ, ବୋଇଲେ ପରେ ତ ପ୍ରମାଣ କରିଦେଇଛନ୍ କି ନାହିଁ, ଲକ୍ଷଣ ବାଗକୁ 15,690 ଭୋଟରେ ଜିତେଇଥିଲେ ଆପଣ, ଆମର ଜନତା ଜନାର୍ଦ୍ଦନ କଣ୍ଟାବାଞ୍ଜି ବିଧାନସଭା ବାସୀ ପାରେ, କିନ୍ତୁ ତାକୁ 128 ହରେଇଛନ୍, ଜଣା ଅଛେ ସେ ବିଦ୍ୟା ଭଲ କରିବି ପାରନ୍। ସେଥିର୍ଲାଗି ସେମାନେ କହୁଛନ୍ 1 ଲକ୍ଷ ଭୋଟରେ ହରାମୁ, 1 ଲକ୍ଷ ଭୋଟରେ ମୁଖ୍ୟମନ୍ତ୍ରୀକୁ ଜିତେଇଦେମୁ। ଆଜ୍ଞା, ମୋର କହିବାର ଗୋଟେ କଥା, ମୋର ଇ କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର କକା ଅଛନ୍ କେ, ମୁଖ୍ୟମନ୍ତ୍ରୀଙ୍କର ବବା ଅଛନ୍ କେ, ମୁଖ୍ୟମନ୍ତ୍ରୀଙ୍କର ବଡ଼ମା ଅଛନ୍ କେ, ମୁଖ୍ୟମନ୍ତ୍ରୀଙ୍କର ମାଉସୀ ଅଛନ୍ କେ? ଲକ୍ଷଣବାଗର 5,000 ମାଉସୀ ଅଛନ୍, 5,000 ମିଦବୁଆ ଅଛନ୍, 5,000 ମଶା ଅଛନ୍, 5,000 ଭେନେଇ ଅଛନ୍, 5,000 ମାମୁ ଅଛନ୍, 5,000 ଦାଦା ଅଛନ୍, 5,000 ଭାଇ ବି ଅଛନ୍, 5,000 ବହେନ ବି ଅଛନ୍। ଆର୍ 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 ଲୋକ ନେଇନ କେ? ମୋର ତ ଲୋକ ସମ୍ପର୍କ ମୋର ସହିତ ଇଏ ଲଢ଼େଇ, ଲୋକ ଭାବସନ୍ ଇଏ ଲଢ଼େଇ ଏଇଟା ଲକ୍ଷଣବାଗ ଲଢ଼ୁଛେ, ନାଇଁ ଇଏ ଲଢ଼େଇ କଣ୍ଟାବାଞ୍ଜି ଅଞ୍ଚଳବାସୀ ଲଢ଼ୁଛନ୍। ଇଏ କଣ୍ଟାବାଞ୍ଜି ଅଞ୍ଚଳବାସୀକୁ 100 କୋଟି ଟଙ୍କା ଆଣିକରି ପାଟି ଦିଅ, କଣ୍ଟାବାଞ୍ଜିବାସୀ ଟଙ୍କାର ଭୋକା ନେଇନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।